ହେଉଛି ଶିମିଳିପାଳ ଜଙ୍ଗଲ। ଏକଦା ଶିମିଳିପାଳ ଜଙ୍ଗଲରେ ଏକ ସିଂହ ରହୁଥିଲା। ସେ ବୃଦ୍ଧ ହୋଇଯାଇଥିବାରୁ ଶିକାର କରିବାକୁ ତା ପାଖରେ ଯଥେଷ୍ଟ ଶକ୍ତି ନଥିଲା। ହେଲେ ମନରୁ ଲୋଭ ଯାଇନଥିଲା। ଦିନେ ବୃଦ୍ଧ ସିଂହ ଏକ ହରିଣକୁ ନଦୀରେ ପାଣି ପିଇବାର ଦେଖିଲା। ଆରେ ବାଃ, ହରିଣଟା ତ ବହୁତ ସୁନ୍ଦର ଦିଶୁଛି, ଆଉ ତା ମାଂସ ମଧ୍ୟ ବହୁତ ସୁଆଦିଆ ହୋଇଥିବ। ମୁଁ ତ ବହୁତ ଦୁର୍ବଳ ହୋଇ ଆସିଲିଣି। ପଶୁକୁ ଶିକାର କରି ତା ମାଂସ ଖାଇବି କେମିତି? ସିଂହ ତା ମନରେ ଉପାୟ ପାଞ୍ଚିବାକୁ ଲାଗିଲା। ସିଂହ ସେହି ଜଙ୍ଗଲର ପଶୁମାନଙ୍କୁ ବୋକା ବନେଇ ସେମାନଙ୍କୁ ଖାଇବା ପାଇଁ ଯୋଜନା କଲା। ସେ ଏକ ବାର୍ତ୍ତା ପଠେଇଲା ଯେ ସେ ଏବେ ଡାକ୍ତର ହୋଇଯାଇଛି ଏବଂ ମାଗଣାରେ ସମସ୍ତଙ୍କର ଚିକିତ୍ସା କରିବ। ବର୍ତ୍ତମାନ ସମସ୍ତ ପ୍ରାଣୀ ଆରୋଗ୍ୟ ପାଇବା ପାଇଁ ତାର ଗୁମ୍ଫା ନିକଟକୁ ଆସିବାକୁ ଲାଗିଲେ। କିନ୍ତୁ ପ୍ରକୃତରେ ଦୁଷ୍ଟ ସିଂହ ଆରୋଗ୍ୟ ପାଇଁ ଆସୁଥିବା ପଶୁମାନଙ୍କୁ ମାରି ଖାଇଲା। ଏମିତି ବହୁତ ଦିନ ଧରି ଚାଲିବାକୁ ଲାଗିଲା ଏବଂ ଜଙ୍ଗଲରେ ପଶୁ ମଧ୍ୟ କମିବାକୁ ଲାଗିଲେ। ସେ ଦୁଷ୍ଟ ସିଂହର ଗୁମ୍ଫା ଆଗରେ ଗୋଟେ ଗଧ ମଧ୍ୟ ରହୁଥିଲା। ଗଧ ସବୁବେଳେ ଦେଖେ ଯେ ସବୁ ପଶୁ ଚିକିତ୍ସା ପାଇଁ ଗୁମ୍ଫା ଭିତରକୁ ଯାଆନ୍ତି, ହେଲେ ଫେରନ୍ତି ନାହିଁ କାହିଁକି? ଦିନେ ଗଧ ସେ ଗୁମ୍ଫା ମଧ୍ୟକୁ ଯିବାକୁ ଚାହିଁଲା ଆଉ କ'ଣ ହେଉଛି ତା ଭିତରେ ମଧ୍ୟ ଜାଣିବାକୁ ଚାହିଁଲା। ସିଂହ ଭାଇ, ମୋର ଦେହ ବହୁତ ଖରାପ ଅଛି, ତେଣୁ ତୁମ ପାଖକୁ ଦେଖେଇବାକୁ ଆସିଥିଲି। ଆଜି ବହୁତ ପଶୁଙ୍କ ଚିକିତ୍ସା ବାକି ଅଛି। ତୁ କାଲି ଆସ, ତୋ ଦେହ ମୁଁ ଠିକ୍ କରିଦେବି। ଏ ମଧ୍ୟରେ ଗଧ ଅନ୍ଧାର ଗୁମ୍ଫାର ଏକ ଛିଦ୍ରରେ ଚାହିଁବାକୁ ଲାଗିଲା ଆଉ ତା ଭିତରେ ଡାକ୍ତର ସିଂହ ମାଂସ ଖାଇବାକୁ ଲାଗିଛି ଆଉ ବହୁତ ପଶୁଙ୍କର ମଧ୍ୟ ହାଡ଼ ପଡ଼ିଛି। ତାପରେ ସେ ଜାଣିପାରିଲା ଯେ ଏ ଦୁଷ୍ଟ ସିଂହ ଆରୋଗ୍ୟ ବାହାନାରେ ଜଣ ଜଣକୁ ମାରିକି ଖାଉଛି। ହଉ ଠିକ୍ ଅଛି, କାଲି ଆସିବି। ଏତିକି କହି ଗଧ ସେଠାରୁ ଚାଲି ଆସିଲା। ସେ ମନେ ମନେ ବୁଦ୍ଧି ଖୋଜିବାକୁ ଲାଗିଲା, ଦୁଷ୍ଟ ସିଂହକୁ ମାରିବି କେମିତି? ରାତି ପାହି ସକାଳ ହେଲା। ଗଧ ସିଂହର ଗୁମ୍ଫାକୁ ଗଲା ଆଉ କହିଲା, ଭାଇ, 2 ଦିନ ହେବ ମୋର ଦେହ ବହୁତ ଅସୁସ୍ଥ। ମୁଁ ଆରୋଗ୍ୟ ପାଇଁ ଆସିଥିଲି। ଠିକ୍ ଅଛି, ଆସ ଭିତରକୁ। କ'ଣ ହେଇଛି ତୋର ଦେଖିବା। ସିଂହ ମନେ ମନେ ଭାବୁଛି, ୟାକୁ ନେଇ ଆଜି ପୁରା ଖାଇବି। ସିଂହ ଭାଇ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି। ଆଉ ସିଂହ ଆଗରେ ଚାଲିବାକୁ ଲାଗିଲା। ଏହି ସମୟରେ ଗଧ ସିଂହର ପଛପଟୁ ଏକ ମୁନିଆ ଅସ୍ତ୍ରରେ ତା ପିଠି କଣା କରିଦେଲା। ଏ କ'ଣ କଲୁ? ମରିଗଲେ। ଏହିପରି ସିଂହ ଚିତ୍କାର କରିବାକୁ ଲାଗିଲା। କିଛି ସମୟ ମଧ୍ୟରେ ତାର ପ୍ରାଣ ଚାଲିଗଲା। ଏହି ଘଟଣାଟି ଜଙ୍ଗଲରେ ଚାରିଆଡ଼େ ପ୍ରଘଟିତ ହୋଇଗଲା ଆଉ ସମସ୍ତେ ଗଧ ସାହସକୁ ପ୍ରଶଂସା କରିଲେ ଆଉ କହିଲେ, ଧନ୍ୟବାଦ ଗଧ ନନା, ଆମ ସମସ୍ତଙ୍କର ଜୀବନ ରକ୍ଷା କରିଥିବାରୁ।